प्रत्येक वर्ष हेपाटाइटिस संपर्क में जनसचेतनता सृष्टि पालन करा जाए वर्ल्ड हेपाटाइटिस डे। 2010 मसीहा ठारु विश्व स्वास्थ्य संगठन द्वारा जुलाई 28 तारीख को स्थिरीकृत करा जायछि एवं एक निर्दिष्ट थीम मध्य निर्धारण करा जायछि। वर्ल्ड हेपाटाइटिस डे जोटा 28 जुलाई रो मेन लक्ष्य हला लोकों भितर हेपाटाइटिस विषय जागरूकता आनवा। देखो 2024 जो वर्ल्ड हेपाटाइटिस डे सेलिब्रेट होगा जाऊँ थीम रही है यर्ष इट्स टाइम फॉर एक्शन। एबे आमको काम करार अच्छे हेपाटाइटिस रो प्रिवेंशन डायग्नोसिस आउ ट्रीटमेंट जोटा कि लोकों पाखर जो परिमाण पहुँचवा कथा आज सुधा से परिमाण पहुँचे। तेणु हेपाटाइटिस बी सी जोटा कि डेंजरस डिजीज जोटा कि लिभर खराब कर तार डायग्नोसिस जेती परिमाण हवा कथा ट्रीटमेंट जो परिमाण लोकों पाखर पहुँचवा कथा पहुँच पारे तो एबे आमको स्ट्रिक्ट एक्शन नबा पड़ो। तो वर्ल्ड वाइड अराउंड 34 कोटी लोक हेपाटाइटिस बी सी रे पीड़ित अच्छा इंडिया रे से अबाउट 40 लक्ष लोक हेपाटाइटिस बी जनित रोग पीड़ित अच्छा। प्रतिदिन आम जब देखा वर्ल्ड वाइड प्रतिदिन अबाउट 3500 लोक एक्सपायर्ड कर जोटा कि हेपाटाइटिस बी सी जनित रोग वर्ल्ड हेपाटाइटिस बी सी वायरस मुक्त हे बाय 2030 जोटा कि टारगेट रखी WHO। भूताणु जनित हेपाटाइटिस द्वारा जकृत प्रभावित होता है प्रदाह सृष्टि होता है विभिन्न बाहक द्वारा यह शरीर को प्रवेश विशेषकर हेपाटाइटिस बी एवं सी अधिक प्रभावित करता। हेपा माने लिवर टाइटिस माने इनफ्लामेशन लिवर रि स्वेलिंग है लिवर सेल डैमेज है कौन हेपाटाइटिस। हेपाटाइटिस बहुत सारा कारण अच्छी जमी गोटे बहुत कमन कारण और मोस्ट इम्पोर्टाट कारण है वायरल हेपाटाइटिस। वायरल हेपाटाइटिस आम आंगुल जमी 5टा आंगु अच्छे सेमती 5 प्रकार हेपाटाइटिस भाईरस अच्छी मेन इम्पोर्टाट हेपाटाइटिस भाईरस जो मैंने आमर लिभर स्वेलींग कर 5 प्रकार है ए बी सी डी आउ जोटा हेपाटाइटिस ए भाईरस हेपाटाइटिस ई भाईरस एगुड़ा आम दूषित खाद्य पदार्थ और दूषित पानी जल रे ट्रांसमिट हुए हेपाटाइटिस बी सी डी एगुड़ा है डेंजरस भाईरस। हेपाटाइटिस बी सी डी जोटा कि ब्लड ब्लड प्रोडक्ट आउला सेक्सुअल कंटाक्ट ये सब ट्रांसमिट हो तो हेपाटाइटिस बी आउ डी सब साममलटेनियसली जाए डी केकुटिया क्या इनफेक्ट कर पारे जो पेसेंट हेपाटाइटिस बी हो पेसेंट को सुपर इनफेक्शन हो पाए हेपाटाइटिस डी भाईरस द्वारा। तेणु आमर मोस्ट इम्पोर्टाट दुटा भाईरस है हेपाटाइटिस बी आउ सी जोटा कि क्रोनिक हेपाटाइटिस कर दी प्रकार हेपाटाइटिस अच्छे गोटे है एक्यूट हेपाटाइटिस माने से किसी दिन किस कि सप्ताह ठीक हो जा तो मोस्टली 4-8 सप्ताह भितर एक्यूट हेपाटाइटिस ठीक हो जा तो एक्यूट हेपाटाइटिस मोस्ट कमन कारण हूँ आम हेपाटाइटिस ए आउ ई। हेपाटाइटिस एटा आम मोस्टली चिल्ड्रेन एडोलसेंट ग्रुप रखाऊँच आईटा भी दूषित खाद्य पदार्थ पानी जल जा गोटे है हेपाटाइटिस ई से जोटा भी दूषित खाद्य पदार्थ और पानी जल जाऊँ हेपाटाइटिस ई मोस्टली आमर एपिडेमिक हेपाटाइटिस कराए जोटा कि मनसून सीजन जमी वर्षा सीजन में दूषित खाद्य पदार्थ पानी जल मिक्स आम बाहर खाऊँ वर्षा दिन से हेपाटाइटिस ई आसे और गोटे गोटे एरिया देखा जाए बहुत परिमाण जंडिस होता एपिडेमिक हेपाटाइटिस जोटा से हेपाटाइटिस ई भाईरस द्वारा हुए। हेपाटाइटिस ए और ई र प्रभाव क्षणस्थायी होता बेले बी एवं सी दीर्घस्थायी एवं मारात्मक मध्य हेपाटाइटिस बी एवं डी मिलित भाव में जकृत को प्रभावित करती। हेपाटाइटिस लक्षण कहले आम इनिशियली जो प्रथम पीरियड में हेपाटाइटिस वायरस आम बॉडी भी प्रवेश करथे एवं तार किछ दिन परे हुए तो किछ भी लक्षण न हो पारे इनिशियल पीरियड बा प्रथम अवस्था किछ भी लक्षण न हो पारे पेशेंट टोटली असिम्प्टोमेटिक हो पारे ओनली डिटेक्शन होता है जदि तार किसी टेस्ट कराए जमी आम देखू कि लोक जॉब जॉइन कला बेलू जो रूटीन टेस्ट होती डिटेक्शन हेपाटाइटिस बी वायरस सी वायरस तार पॉजिटिव अच्छी से लोक पैनिक हो जाऊँच कौन पर मत कौन पर हेपाटाइटिस मोर कौन पर हेपाटाइटिस मु तो के ब्लड चढ़ा जाए के अलग किसी खराब काम करनी तो मत कौन पर हेपाटाइटिस तो से पैनिक आउ गोटे आमर जो इनिशियल पीरियड जदि क्या थका लगुच कम काम कले बेसी थका लगुच
ଏବଂ ତାର ଭୋକ କମିଗଲାଣି, ତାକୁ ବାନ୍ତି ବାନ୍ତି ଲାଗୁଛି, କିମ୍ବା ଉପର ପେଟରେ ଯେଉଁ ଡାହାଣ ପେଟ ଉପର ପେଟ ଜାଗାଟା ଭାରି ଭାରି ଲାଗୁଛି, କିମ୍ବା ତାର ଯଦି ବାନ୍ତି ବାରମ୍ବାର ହେଉଛି, ଫୁଡ଼୍ ଦେଖିଲା ବେଳକୁ ଖାଇବା ପାଇଁ ଇଚ୍ଛା ହେଉନି, ତା'ର ଏଇଟା କିଛି ମାନେ ମିଡ଼ିୟମ୍ ପିରିୟଡ଼୍ ଯେତେବେଳେ ହେପାଟାଇଟିସ୍ ବି କିମ୍ବା ସି କିମ୍ବା ଏ ଇ ଯେଉଁଟା ଇନଫେକ୍ସନ୍ ହୁଏ ତା'ର ମଝି ପିରିୟଡ଼୍ରେ ଏସବୁ ସିମ୍ପଟମ୍ ଅଛି। ତାପରେ ଟିକେ ଲେଟ୍ ଷ୍ଟେଜ୍ ଲିଭର୍କୁ ଯେତେବେଳେ ଭାଇରସ୍ ଏଫେକ୍ଟ କରେ, ସେତେବେଳେ ଆମର ଆଖି ହଳଦିଆ ହୋଇଯିବା, ପରିସ୍ରା ହଳଦିଆ ହୋଇଯିବା, ଏସବୁ ସିମ୍ପଟମ୍ ଆସେ। ଦେହ ହାତ କୁଣ୍ଡେଇ ବି ହୋଇପାରେ ଯଦି ହେପାଟାଇଟିସ୍ ଏ ବେଳେବେଳେ କୋଲେଷ୍ଟାସିସ୍ ଷ୍ଟେଜ୍ରେ ଯାଏ, କିମ୍ବା ଅଲଗା କେଉଁ ବି ଭାଇରାଲ୍ ହେପାଟାଇଟିସ୍ କୋଲେଷ୍ଟାସିସ୍ ହେଲେ ଦେହ ହାତ କୁଣ୍ଡେଇ ବି ହୁଏ, ଇଚିଂ ହୁଏ। ତ ଇଚିଂ ବି ଗୋଟେ ସିମ୍ପଟମ୍ ହେପାଟାଇଟିସ୍ ଭାଇରସ୍ର। ଏବଂ ତାପରେ ଯେତେବେଳେ ଲିଭର୍ ଡ୍ୟାମେଜ୍ ହୋଇଯାଏ, ଯେତେବେଳେ ଆମେ ଯଦି ହେପାଟାଇଟିସ୍ ବି ସି ଭାଇରସ୍ ଯେଉଁଟାକି କ୍ରୋନିକ୍ ଲିଭର୍ ଡ୍ୟାମେଜ୍ କରନ୍ତି, ଯଦି ସିଏ ଷ୍ଟେଜ୍କୁ ପଳାଇଯାଏ, ଯେଉଁଟାକି ଆମକୁ ଲିଭର୍ ଡ୍ୟାମେଜ୍ କଲେ ଫାଇବ୍ରୋସିସ୍ ହୁଏ ଏବଂ ଲିଭର୍ ସିରୋସିସ୍ ଷ୍ଟେଜ୍କୁ ଯାଏ, ଯେତେବେଳେ ଲିଭର୍ ସିରୋସିସ୍ ଷ୍ଟେଜ୍କୁ ପଳାଇଯାଏ, ସେତେବେଳେ ଆମର ପେଟର ପାଣି ବି ଭରିପାରେ, ଯେଉଁଟାକୁ ଆମେ ଏସ୍ଆଇଟିସ୍ କହୁଛନ୍ତି। ପେସେଣ୍ଟର ପେଟର ପାଣି ଭରେ ଏବଂ ପେସେଣ୍ଟକୁ କଳା ଝାଡ଼ା କିମ୍ବା ରକ୍ତବାନ୍ତି ବି ହୋଇପାରେ, ଯେଉଁଟାକି ଲିଭର୍ ଖରାପ ଯୋଗୁଁ ଆମର ଭେନ୍ ଯେଉଁ ଫୁଲିଯାଏ ଖାଇବା ନଳରେ, ଯାହାକୁ ଆମେ ଇସିଭେଜାଲ୍ ଭେରିସେସ୍ କହୁ, ସେ ଭେରିସେସ୍ ଡେଭଲପ୍ ହୁଏ ଏବଂ ସେଇଟା ଫାଟିକି ଆମର ଇଣ୍ଟେଷ୍ଟାଇନ୍ର ବ୍ଲିଡ଼ିଂ ହୋଇପାରେ ବା ଆମର ଖାଦ୍ୟନଳୀର ବ୍ଲିଡ଼ିଂ ହୋଇପାରେ। ସେଥିପାଇଁ ଆମକୁ ରକ୍ତବାନ୍ତି କିମ୍ବା କଳା ଝାଡ଼ା, ହେମାଟାମାସିସ୍ କିମ୍ବା ମେଲିନା ହୋଇପାରେ, ଯେଉଁଟାକି ସିରିୟସ୍ କଣ୍ଡିସନ୍, ଲିଭର୍ ସିରୋସିସ୍ ଯେଉଁଟାକି କ୍ରୋନିକ୍ ହେପାଟାଇଟିସ୍ ଷ୍ଟେଜ୍ର ହୁଏ। ଏବଂ ପେସେଣ୍ଟ ବେହୋସ୍ ବି ହୋଇପାରେ, ଯେଉଁଟାକୁ ଆମେ ହେପାଟିକ୍ ଏନ୍ସେଫାଲୋପାଥି କହୁଛୁ। ପେସେଣ୍ଟ ଇରିଟେବୁଲ୍ ବା ବିରକ୍ତିକର ହୋଇପାରେ, ପେସେଣ୍ଟର ବିହେଭିଅର୍ ଚେଞ୍ଜ ହୋଇପାରେ ଏବଂ ପେସେଣ୍ଟର ଗୋଡ଼ରେ ସ୍ୱେଲିଂ ବି ଆସିପାରେ, ଯେଉଁଟାକୁ ପିଡ଼ାଲିଡ଼ିମା କହୁଛନ୍ତି। ଏଇଟା ସବୁ କ୍ରୋନିକ୍ ହେପାଟାଇଟିସ୍ ଷ୍ଟେଜ୍ରେ ଆସିପାରେ, ଯେଉଁଗୁଡ଼ା ସବୁ ଏସ୍ଆଇଟିସ୍ ବା ପେଟରେ ପାଣି ଭରିବା, କଳା ଝାଡ଼ା, ରକ୍ତବାନ୍ତି ହେବା, କିମ୍ବା ବେହୋସ୍ ହୋଇଯିବା, କିମ୍ବା ଗୋଡ଼ ହାତ ଫୁଲିଯିବା, ଏଗୁଡ଼ା ସବୁ ଲେଟ୍ ଷ୍ଟେଜ୍ର ସିମ୍ପଟମ୍ସ। ଲକ୍ଷଣଗୁଡ଼ିକୁ ଅଣଦେଖା କଲେ ଯକୃତ ଅକାମୀ ହେବାର ରହିଛି ଯଥେଷ୍ଟ ସମ୍ଭାବନା। ସ୍କ୍ରିନିଂ ଏବଂ ଭ୍ୟାକ୍ସିନେସନ୍ ଦ୍ୱାରା ଯକୃତ ସିରୋସିସ୍ ଓ ଯକୃତ କର୍କଟ ଭଳି ମାରାତ୍ମକ ରୋଗକୁ ପ୍ରତିହତ କରିବା ସହଜ। ଯଦି ଜଣେ, ମୁଁ ଯେମିତି କହିଲି, କିଛି ୟଙ୍ଗ ପେସେଣ୍ଟକୁ ଆମେ ଦେଖୁଛୁ, ଯେଉଁମାନେ ତାଙ୍କର ଜବ୍ ଜଏନ୍ କରିବା ପାଇଁ ଯାଉଛନ୍ତି, ରୁଟିନ୍ ଟେଷ୍ଟ କଲାବେଳକୁ ସେଥିରେ ହେପାଟାଇଟିସ୍ ବି ଭାଇରସ୍ କିମ୍ବା ସି ଭାଇରସ୍ ପଜିଟିଭ୍ ଆସିଲା, ତ ସେତେବେଳେ ସେମାନେ ପ୍ୟାନିକ୍ ହୋଇଯାଉଛନ୍ତି, ମୋର କ'ଣ ପାଇଁ ହେପାଟାଇଟିସ୍ ହେଲା। ଆମେ କେତେଜଣ ଦେଖିଛୁ, ଆମେ ଯେ ମୋର ଗୋଟେ 18 ବର୍ଷର ଗୋଟେ ପିଲାଟେ ଆସିଲା ହେପାଟାଇଟିସ୍ ପଜିଟିଭ୍ ଜବ୍ ଜଏନ୍ କଲାବେଳକୁ ଗୋଟେ ସାଉଦି ଆରେବିଆନ୍ କମ୍ପାନୀର, ତ ତା'ର ଦେଖିଲାବେଳକୁ, ତା'ର ହିଷ୍ଟ୍ରି ନେଲାବେଳକୁ, ତା'ର ମଦର୍କୁ ଫାଦର୍କୁ ଡକା ହେଲା, ତା'ର ଦେଖିଲାବେଳକୁ ମଦର୍ ଟେଷ୍ଟ କଲା, ମଦର୍ ବି ହେପାଟାଇଟିସ୍ ବି ପଜିଟିଭ୍, ଫାଦର୍ ବି ହେପାଟାଇଟିସ୍ ବି ପଜିଟିଭ୍, ତ ସେ ପିଲାର କିଛି ବି ଭୁଲ ନାହିଁ। ତ ଜନ୍ମ ହେଲାବେଳକୁ ପିଲାଟା ହେପାଟାଇଟିସ୍ ବି ତା ମଦର୍ଠୁ ଆଣିଛି, ଆଉ ଯେଉଁଟା 18 ବର୍ଷ ପର୍ଯ୍ୟନ୍ତ ତାକୁ କିଛି ସିମ୍ପଟମ୍ ହେଇନି, ସେ ଗୋଟେ ଟେଷ୍ଟ କଲାବେଳକୁ ଜଣାପଡ଼ିଲା। ତେଣୁ ଆମର ଯେଉଁ ୱାର୍ଲଡ ହେପାଟାଇଟିସ୍ ଡେ ଏଥିରେ ଅଛି, ଏଥିରେ ଯେଉଁ ଅନ୍ଡିଟେକ୍ଟେଡ୍ ଗ୍ରୁପ୍ ଅଛନ୍ତି, ଯେଉଁଗୁଡ଼ାକି ହେପାଟାଇଟିସ୍ ବି ଭାଇରସ୍ ସି ଭାଇରସ୍ ଇନଫେକ୍ଟେଡ୍ ଅଛନ୍ତି କିନ୍ତୁ ସେମାନଙ୍କର ଡିଟେକ୍ସନ୍ ହେଇନି, ତ ସେଇମାନଙ୍କୁ ଡିଟେକ୍ସନ୍ କରିବା ଏବଂ ସେମାନଙ୍କର ଟ୍ରିଟମେଣ୍ଟ କରାଇବା କିମ୍ବା ସେମାନଙ୍କର ରିଲେଟିଭ୍କୁ ଭ୍ୟାକ୍ସିନେଟ୍ କରାଇବା, ଏଇଟା ହିଁ ଗୋଟେ ବଡ଼ ଲକ୍ଷ୍ୟ, ଯେଉଁଟାକି ହେପାଟାଇଟିସ୍ ବି ସି ଭାଇରସ୍ ଏଲିମିନେସନ୍ ବାଇ 2030 କରିବା ପାଇଁ ଏଇଟା ବହୁତ ସହାୟକ ହେବ। ତେଣୁ ଆମେ ସମସ୍ତଙ୍କୁ ପ୍ଲେଜ୍ କରୁଛୁ, ଯିଏ ବି ହେପାଟାଇଟିସ୍ ବିର ଭ୍ୟାକ୍ସିନ୍ ନେଇନାହାନ୍ତି, ହେପାଟାଇଟିସ୍ ବି ଭାଇରସ୍ HBS ଆଣ୍ଟିଜେନ୍ ଗୋଟେ ଟେଷ୍ଟ ଅଛି, ଯେଉଁଟା ହେପାଟାଇଟିସ୍ ବି ଭାଇରସ୍ ଡିଟେକ୍ସନ୍ ପାଇଁ, ଆଣ୍ଟିHCV ଯେଉଁଟା ହେପାଟାଇଟିସ୍ ସି ଭାଇରସ୍ ଡିଟେକ୍ସନ୍ ପାଇଁ, ବହୁତ କଷ୍ଟଲି ନୁହେଁ ଏବଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫ୍ରିଲି ବି ଆଭେଲେବୁଲ୍ ଅଛି ଯେଉଁ ଟେଷ୍ଟ। ତ ସମସ୍ତେ ହେପାଟାଇଟିସ୍ ବି ସି ଭାଇରସ୍ର ଟେଷ୍ଟ କରାନ୍ତୁ, ଯେଉଁମାନେ ନେଗେଟିଭ୍ ଅଛନ୍ତି ଭ୍ୟାକ୍ସିନ୍ ନିଅନ୍ତୁ, ଯେଉଁମାନେ ପଜିଟିଭ୍ ଅଛନ୍ତି ତା'ର ଟ୍ରିଟମେଣ୍ଟ କରାନ୍ତୁ, ସୋ ଦ୍ୟାଟ୍ ଆମେ ଟ୍ରାନ୍ସମିସନ୍କୁ ବନ୍ଦ କରିପାରିବା। ଆମେ ଯେଉଁଟା ଅନ୍ନୋନ୍ ସୋର୍ସରୁ ଟ୍ରାନ୍ସମିସନ୍ ହେଉଛି ତାକୁ ବନ୍ଦ କରିପାରିବା। ଆଉ ଗୋଟେ ହେଲା, ଯେଉଁଟା ଆମର ବ୍ଲଡ଼୍ ବ୍ୟାଙ୍କର ସବୁ ଆସିଛି ଷ୍ଟ୍ରିକ୍ଟଲି, ଆଜିକାଲି ହେପାଟାଇଟିସ୍ ବି ସି ଭାଇରସ୍ ବ୍ଲଡ଼୍ ଚଢ଼ାଇବା ପୂର୍ବରୁ ସବୁ ଟେଷ୍ଟ ହେଉଛି, ସେଗୁଡ଼ା ସବୁ ଭଲ ବ୍ଲଡ଼୍ ବ୍ୟାଙ୍କରୁ ଆପଣ ବ୍ଲଡ଼୍ ଚଢ଼ାନ୍ତୁ। ଯକୃତ ଆମ ଶରୀରର ଦ୍ୱିତୀୟ ମସ୍ତିଷ୍କ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଅଙ୍ଗର ଯତ୍ନ ନ ନେଲେ ଅନେକ ଅଙ୍ଗ ଓ ଜୀବନ ପ୍ରକ୍ରିୟା ପ୍ରଭାବିତ ହେବାର ରହିଛି ସମ୍ଭାବନା। ହେପାଟାଇଟିସ୍ ଏ ଆଉ ଇ ଯେଉଁଟା ହେଲା, ଗୋଟେ ଦୂଷିତ ଖାଦ୍ୟ ଏବଂ ପାନୀୟ ଜଳ ଦ୍ୱାରା ଟ୍ରାନ୍ସମିଟ୍ ହେଉଛି। ହେପାଟାଇଟିସ୍ ଏ ଇର କିଛି ବି ଡରିବାର ନାହିଁ, ହେପାଟାଇଟିସ୍ ଏ ଇର ଟେଷ୍ଟ କଲେ, ହେପାଟାଇଟିସ୍ ଏ ଆଉ ଇର ଟେଷ୍ଟ କଲେ ଜଣାପଡ଼େ ଯେ ହେପାଟାଇଟିସ୍ ଏ ଇ ଅଛି, ଜଣ୍ଡିସ୍ ମୋଷ୍ଟ ପ୍ରୋବାବ୍ଲି। ହେପାଟାଇଟିସ୍ ଏ ଯାହାକୁ ହେଲା ତାକୁ ଲାଇଫ୍ ଲଙ୍ଗ୍ ଇମ୍ୟୁନିଟି ହୋଇଯାଏ, ହେପାଟାଇଟିସ୍ ଇ ହେଲେ ଆଉ ଥରେ ହେବାର ଚାନ୍ସେସ୍ ଥାଏ ଯଦି ଦୂଷିତ ଖାଦ୍ୟ ପଦାର୍ଥ ସେ ପୁଣି ଆହୁରି ସେବନ କରେ। ତା'ପରେ ହେପାଟାଇଟିସ୍ ଏ ଇ ହେଲା ସେଲ୍ଫ ଲିମିଟିଂ ଡିଜିଜ୍, ସେଇଟା ମାସେରୁ ଦେଢ଼ ମାସ ଭିତରେ ଅଲମୋଷ୍ଟ
ସମସ୍ତଙ୍କର କ୍ୟୁରେବୁଲ୍ ହୋଇଯାଏ। ପରମାନେଣ୍ଟ ଲିଭର କେବେ ବି ଡ୍ୟାମେଜ୍ କରେନି ହେପାଟାଇଟିସ୍ ଏ ଇ, କିନ୍ତୁ ଏକ୍ୟୁଟ୍ ଲିଭର ଫେଲିୟର କରାଇପାରେ ହେପାଟାଇଟିସ୍ ଇ କିଛି ପରିମାଣରେ ହେପାଟାଇଟିସ୍ ଏ, କିନ୍ତୁ ସେଗୁଡ଼ା ସେଲ୍ଫ ଲିମିଟିଂ ଡିଜିଜ୍ ଆମେ କହୁ, କିଛି ସେଗୁଡ଼ା ସବୁ ଭଲ ହୋଇଯିବ। ଜଣଙ୍କ ପରିବାରରେ ଯଦି ହେପାଟାଇଟିସ୍ ଏ ଆଉ ଇ ହୋଇଗଲା କାହାକୁ, ସେଥିରେ କିଛି ନାହିଁ, ଆମେ ତାକୁ କିଛି ଦିନ ଆଇସୋଲେସନ୍ କରିକି ରଖିପାରିବେ ଏବଂ ତାକୁ ରେଷ୍ଟ ଦରକାର, ସେଥିରେ ସେ ଠିକ୍ ହୋଇଯାଏ। ଏବଂ ଗୁଣି ମନ୍ତ୍ର ଝାଡ଼ ଫୁଙ୍କ ଯେଉଁ ସବୁ କରୁଛନ୍ତି ସେଇଟା କରିବା କିଛି ବି ଦରକାର ନାହିଁ। ହେପାଟାଇଟିସ୍ ଏ ଆଉ ଇ ଭାଇରସ୍ ସେଲ୍ଫ ଲିମିଟିଂ, ଯେଉଁଟା ମୋଷ୍ଟ କମନ୍ଲି ହୁଏ ଖାଦ୍ୟ ପଦାର୍ଥ ପାନୀୟ ଜଳ ଦ୍ୱାରା, ତାକୁ ଝାଡ଼ ଫୁଙ୍କ କରନ୍ତୁନି। ସେଇଟା ଓନ୍ଲି ସିମ୍ପଲ୍ ସିମ୍ପଟମେଟିକ୍ ମେଡ଼ିସିନ୍ ରେଷ୍ଟ ଏବଂ ଫ୍ଲୁଇଡ଼୍ ଥେରାପିରେ କମ୍ପ୍ଲିଟଲି କ୍ୟୁର ହୋଇଯିବ। ମାସେରୁ ମ୍ୟାକ୍ସିମମ୍ ମାସେରୁ ଦେଢ଼ ମାସ ଦୁଇ ମାସ ଭିତରେ ସେଇଟା କ୍ୟୁରେବୁଲ୍ ହୋଇଯିବ। ଆଉ ଗୋଟେ ରହିଲା ହେପାଟାଇଟିସ୍ ବି ଆଉ ସି। ହେପାଟାଇଟିସ୍ ବି ଆଉ ସି ଯଦି କାହାର ଫ୍ୟାମିଲିର ମେମ୍ବରଙ୍କ ଭିତରେ ଡିଟେକ୍ସନ୍ ହେଲା, ବିଲକୁଲ ପ୍ୟାନିକ୍ ହେବା ଦରକାର ନାହିଁ। ହେପାଟାଇଟିସ୍ ବି ଆଉ ସି ଏକଦମ୍ ଟ୍ରିଟେବୁଲ୍ ଡିଜିଜ୍, ସେଥିରେ ପୁରା କ୍ୟୁର ବି ହୋଇପାରିବ ଏବଂ ଟ୍ରିଟେବୁଲ୍ ବା କଣ୍ଟ୍ରୋଲ୍ ହୋଇପାରିବ। ତ ହେପାଟାଇଟିସ୍ ସି ଯଦି କାହାର ପଜିଟିଭ୍ ଆସିଲା, ତା'ର ଗୋଟେ ତିନି ମାସର ଆମେ କୋର୍ସ ଦେଉଛୁ, 90 days କୋର୍ସ। ଅଲମୋଷ୍ଟ ମୋର ଦେନ୍ 98% ମୋର ଦେନ୍ 95% ଏଫିକେସି ସେ ତିନି ମାସର ମେଡ଼ିସିନ୍ ଖାଇଲେ ହେପାଟାଇଟିସ୍ ସି କ୍ୟାନ୍ ବି କ୍ୟୁର୍ଡ ପରମାନେଣ୍ଟଲି। ଆଉ ରହିଲା ହେପାଟାଇଟିସ୍ ବି। ହେପାଟାଇଟିସ୍ ବି ଯଦି କାହାର ପଜିଟିଭ୍ ଆସିଲା, ମୋଷ୍ଟଲି ତା'ର ଟ୍ରିଟମେଣ୍ଟ ଆଭେଲେବୁଲ, ଆଗରୁ ବହୁତ କଷ୍ଟଲି ଇଞ୍ଜେକ୍ସନ୍ ଆସୁଥିଲା, ଇଣ୍ଟରଫେରିନ୍ ଇଞ୍ଜେକ୍ସନ୍, ଏବେ କିନ୍ତୁ ଓରାଲ୍ ଟେବ୍ଲେଟ୍ସ ଆସିଲାଣି, ବହୁତ ହାଇ ପାୱାର ଭଲ ଟେବ୍ଲେଟ୍ସ ଆସିଲାଣି, ଯେଉଁଟା ଗୋଟେ ସିଙ୍ଗିଲ୍ ଟେବ୍ଲେଟ୍ ଖାଇଲେ ହେପାଟାଇଟିସ୍ ବି ଭାଇରସ୍ କଣ୍ଟ୍ରୋଲ୍ରେ ରହିବ, ସେ ଲିଭରକୁ ପରମାନେଣ୍ଟଲି ଆଉ ଡ୍ୟାମେଜ୍ କରିବନି। ହେଇପାରେ ହେପାଟାଇଟିସ୍ ବି କ୍ୟୁର ହେବା ପାଇଁ ଟାଇମ୍ ଲାଗେ, ବର୍ଷ ବର୍ଷ ଧରି ମେଡ଼ିସିନ୍ ଖାଇବାକୁ ପଡ଼ିବ। କିଛି ଅଳ୍ପ ପରିମାଣ ପେସେଣ୍ଟରେ ଇଭିନ୍ ଲାଇଫ୍ ଲଙ୍ଗ୍ ମେଡ଼ିସିନ୍ ବି ଚାଲିପାରେ, କିନ୍ତୁ ସେ ହେପାଟାଇଟିସ୍ ବି ଭାଇରସ୍କୁ କଣ୍ଟ୍ରୋଲ୍ କରିକି ରଖିବ, ଟ୍ରାନ୍ସମିସନ୍ ରେଟ୍ କମାଇବ ଏବଂ ହେପାଟାଇଟିସ୍ ବି ଜନିତ ଯେଉଁଟା ଭାଇରସ୍ ଜନିତ ଯେଉଁଟା ଲିଭର ଡ୍ୟାମେଜ୍ ହେଉଛି, ସିରୋସିସ୍ ଲିଭର, ଇଭିନ୍ ତା'ର ଡ୍ରେଡେଡ୍ କଣ୍ଡିସନ୍ ହେପାଟାଇଟିସ୍ ବି ସି ଭାଇରସ୍ ଦ୍ୱାରା ଲିଭର କ୍ୟାନ୍ସର ବି ହୋଇପାରେ, ଯେଉଁଟାକି ପ୍ରିଭେନ୍ସନ୍ କରାଯାଇପାରିବ ଟ୍ରିଟମେଣ୍ଟ କିମ୍ବା ଭ୍ୟାକ୍ସିନେସନ୍ ଦ୍ୱାରା। ଯକୃତର ସୁସ୍ଥତା ସମ୍ପର୍କରେ ଅବଗତ ହେବା, ଟିକାକରଣ କରାଇ ନେବା, ସାମାନ୍ୟ ମାତ୍ର ଲକ୍ଷଣକୁ ଅବହେଳା କରିବା ନାହିଁ ଏବଂ 2030 ସୁଦ୍ଧା ହେପାଟାଇଟିସ୍ ମୁକ୍ତ ବିଶ୍ୱ ଗଠନ କରିବା, ଏହା ଆମ ସଂକଳ୍ପ ହେବା ଆବଶ୍ୟକ। ତ ୱାର୍ଲଡ ହେପାଟାଇଟିସ୍ ଡେ 2024 ପାଇଁ ମୋର ଏଇଟା ମେସେଜ୍ ରହିବ, ସମସ୍ତେ ଯିଏ ବି ହେପାଟାଇଟିସ୍ ବି ଭାଇରସ୍ ସି ଭାଇରସ୍ର ଟେଷ୍ଟ କରାଇ ନାହାନ୍ତି, ସିମ୍ପଲ୍ ବ୍ଲଡ଼୍ ଟେଷ୍ଟ ଆସିକି କରାନ୍ତୁ ହେପାଟାଇଟିସ୍ ବି ଭାଇରସ୍ ସି ଭାଇରସ୍ର, ଏବଂ ଯଦି ବ୍ଲଡ଼୍ରେ ପଜିଟିଭ୍ ଆସୁଛି ତାହେଲେ ତା ଟ୍ରିଟମେଣ୍ଟ କରାନ୍ତୁ କେଉଁ ବି ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟକୁ ଦେଖାଇକି। ଯାହାର ନେଗେଟିଭ୍ ଆସିଛି ସମସ୍ତେ ଭ୍ୟାକ୍ସିନ୍ ନିଅନ୍ତୁ, ଏବଂ ପ୍ରତ୍ୟେକ ଛୁଆ ଯଦି ଡେଲିଭରି ହେଉଛି, ଆମର ଏବେ ଭ୍ୟାକ୍ସିନେସନ୍ ଯେଉଁ ରେଟ୍ ରହିଛି ଡେଲିଭରି ପରେ ବେବିଜ୍ମାନଙ୍କର ହେପାଟାଇଟିସ୍ ବି ଆରାଉଣ୍ଡ 45-50%, ତ 100% ଭ୍ୟାକ୍ସିନେସନ୍ ହେବା କଥା, ସବୁ ଲେବୁଲ୍ରେ ଭ୍ୟାକ୍ସିନେସନ୍ ହେବା କଥା, ସବୁ PHC CHC ଏବଂ ନର୍ସିଂହୋମ୍ ବା ହସ୍ପିଟାଲ ସବୁଆଡ଼େ ଭ୍ୟାକ୍ସିନେସନ୍ ଫ୍ରିଲି ଆଭେଲେବୁଲ୍ ହେବା କଥା, ଏବଂ ହେପାଟାଇଟିସ୍ ବି ଭ୍ୟାକ୍ସିନେସନ୍ ସମସ୍ତଙ୍କୁ ନେବା କଥା। ତା ପୂର୍ବରୁ ଖାଲି ବ୍ଲଡ଼୍ ଟେଷ୍ଟ କରିକି ଯଦି ନାହିଁ ଆପଣଙ୍କର ହେପାଟାଇଟିସ୍ ବି ନେଗେଟିଭ୍ ଅଛି, ସମସ୍ତେ ଭ୍ୟାକ୍ସିନ୍ ନେବା କଥା, ଯେଉଁଟାକି ତିନିଟା ଡୋଜ୍ ହେପାଟାଇଟିସ୍ ବିର ତିନିଟା ଡୋଜ୍ ଭ୍ୟାକ୍ସିନ୍ ଅଛି, ଯେଉଁଟା ନେଲେ ଅଲମୋଷ୍ଟ 100% ଆପଣଙ୍କୁ ପ୍ରୋଟେକ୍ସନ୍ ଦେଇପାରିବ, ଆପଣଙ୍କୁ ଫ୍ୟୁଚର୍ର କେବେ ହେପାଟାଇଟିସ୍ ବି ହେବନି ଏବଂ ହେପାଟାଇଟିସ୍ ବି ଭାଇରସ୍ ଜନିତ ସିରୋସିସ୍ କିମ୍ବା କ୍ୟାନ୍ସରରୁ ଆପଣ ମୁକ୍ତି ପାଇପାରିବେ।